ଆପଣ ବ୍ୟବହାର କରୁଛନ୍ତି କି N95 ମାସ୍କ? ତେବେ ହେଇଯାଆନ୍ତୁ ସାବଧାନ। କରୋନା ଠାରୁ ରକ୍ଷା ପାଇବା ପାଇଁ ସରକାର ମାସ୍କ ଲଗାଇବାକୁ ବାଧ୍ୟତାମୂଳକ କରିଛନ୍ତି। ତେବେ ବର୍ତ୍ତମାନ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ N95 ମାସ୍କ ବ୍ୟବହାର କରିବାକୁ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ସରକାର କହୁଛନ୍ତି ଯେ ଏହି ମାସ୍କ ବ୍ୟବହାର ଭୂତାଣୁ ବ୍ୟାପିବାକୁ ରୋକିପାରିବ ନାହିଁ ଏବଂ ଏହା ଲୋକଙ୍କ ପାଇଁ କ୍ଷତିକାରକ ଅଟେ। N95 ମାସ୍କ ଭୂତାଣୁ ଅଟକାଇ ପାରେ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକ ରାଜ୍ୟ ସ୍ୱାସ୍ଥ୍ୟ ଓ ଚିକିତ୍ସା ଶିକ୍ଷା ବିଭାଗର ମୁଖ୍ୟ ସଚିବମାନଙ୍କୁ ମଧ୍ୟ ଚିଠି କରି ଜଣାଇଛନ୍ତି। DGS ରାଜୀବ ବର୍ଗ ଏହି ଚିଠିରେ ଲେଖିଛନ୍ତି ଯେ କରୋନା ଭୂତାଣୁରୁ ବ୍ୟାପିବାକୁ ରୋକିବା ପାଇଁ ପିନ୍ଧାଯାଉଥିବା N95 ମାସ୍କର ବ୍ୟବହାର କ୍ଷତିକାରକ ଅଟେ, କାରଣ ଏହା ଭୂତାଣୁକୁ ମାସ୍କରୁ ବାହାରକୁ ବାହାର କରିବାରେ ରୋକିପାରିନଥାଏ। ସେ ସମ୍ପୃକ୍ତ ମୁହଁ ଓ ପାଟି କଭର ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ଏବଂ N95 ମାସ୍କର ଭୁଲ ବ୍ୟବହାରକୁ ରୋକିବାକୁ ନିର୍ଦ୍ଦେଶ ଦିଆଯିବାକୁ କହିଛନ୍ତି।